ଚାର କର୍ମଚାରୀ କାମ କରନ୍ତି। ହୁଏତ ଜଳନ୍ଧର ସେଠି କାମ କରୁଥାଇପାରେ ନ କରୁଥାଇପାରେ, ଭୁଲ ଠିକଣା ଦେଇପାରେ ବା ଅନ୍ୟ କୌଣସି ନାଁରେ ରହୁଥାଇପାରେ। ସେଠିକା ଯେଉଁ ଅଫିସର ମାନେ ଅଛନ୍ତି, ଯେଉଁଟା ପୁନେ ରୁରାଲ ଡିଷ୍ଟ୍ରିକ୍ଟର, ସେଠି ଏସ୍ପି ଅଛନ୍ତି ଡକ୍ଟର ଅଭିନବ ଦେଶମୁଖ, ଆଉ ସେଠି ଜଣେ ଯୁବ ଏଏସ୍ପି ଅଛନ୍ତି ନବନୀତ କନୱଲ, ସେମାନେ ମଧ୍ୟ ଆମକୁ ସହାୟତା କଲେ ଏବଂ ଗୋଟେ ଦଳ ଗଠନ କରାଗଲା, ଯେଉଁଟା ଓଡ଼ିଶା ପୁଲିସ ଏବଂ ମହାରାଷ୍ଟ୍ର ପୁଲିସର ମିଳିତ ଦଳ, ଯେ ଆମେ ଖୋଜିକି ବାହାର କରିବା ଏ ଜଳନ୍ଧର ସ୍ୱାଇଁକୁ। ସେଠି ଆମେ ଜାଣିଲୁ ଯେ ଏ ପ୍ରକାର ଜଣେ ସ୍ୱାଇଁ ବାବୁ ବୋଲି ଜଣେ ମେକାନିକ ଅଛନ୍ତି, ଏବଂ ସେ ଆମ୍ବିଭାଲି ଠାରୁ 2.5 କିଲୋମିଟର ଦୂରରେ ତାଙ୍କର ଯେଉଁ ଷ୍ଟାଫ୍ ଆକୋମୋଡ଼େସନ୍ ଅଛି ସେଇଠି ରହୁଛନ୍ତି। ତେଣୁ ସେଠିକି ଆମ ପୋଲିସ କର୍ମଚାରୀ ଗଲେ, ଯେତେବେଳେ ପୋଲିସ କର୍ମଚାରୀ ସେଠି ପହଞ୍ଚିଲେ, ଯଦିଓ ସେମାନେ ସାଦା ପୋଷାକରେ ଥିଲେ, ତାଙ୍କୁ ଦେଖିକିରି ବିବନ ବିଶ୍ୱାଳ ଦୌଡ଼ିବାକୁ ଆରମ୍ଭ କଲା। ପୋଲିସ କର୍ମଚାରୀମାନେ ତାକୁ ଗୋଡ଼େଇକି ଧରିଲେ। ତେବେ ଯେହେତୁ ଆମ ପାଇଁ ସେ ଜଳନ୍ଧର ସ୍ୱାଇଁ ଥିଲା, ତାକୁ ଆମେ ଜଳନ୍ଧର ସ୍ୱାଇଁ ହିସାବରେ ଏଠିକି ଆଣିଲୁ ଏବଂ ବର୍ତ୍ତମାନ ସାକ୍ଷୀମାନେ ତାକୁ ଚିହ୍ନଟ କରିସାରିଲେଣି। ଆମେ ଏଇ ଖବର ସିବିଆଇକୁ ଦେଇଦେଇଛୁ। କଲିକତାରୁ ତାଙ୍କ ତଦନ୍ତକାରୀ ଅଫିସର ମଧ୍ୟ ଆସି ପହଞ୍ଚି ଯାଇଛନ୍ତି। ପରବର୍ତ୍ତୀ କାର୍ଯ୍ୟାନୁଷ୍ଠାନ ସେମାନେ କରିବେ, କାରଣ ତଦନ୍ତ ସେମାନେ କରୁଛନ୍ତି। ସେମାନେ ଯାହା ଘୋଷଣା କରିଛନ୍ତି ପୁରସ୍କାର ରାଶି, ସାଇଲେଣ୍ଟ ୱାଇପର ଅପରେସନରେ ଯେଉଁମାନେ କର୍ମଚାରୀମାନେ କାମ କରିଛନ୍ତି, ଆମର ଯେଉଁ ଅଫିସରମାନେ କାମ କରିଛନ୍ତି, ତାକୁ ଦେବା ପାଇଁ ଆମେ ସିବିଆଇକୁ ଲେଖିବୁ। କହିବାକୁ ଗଲେ ବ୍ୟାଙ୍କ ଡକାୟତି, ଏଟିଏମ୍ ଡକାୟତି, ଅପମିଶ୍ରିତ ଖାଦ୍ୟ, କଟାମୁଣ୍ଡ ଏବଂ ଏବେ ଇଏ ବିବନ ବିଶ୍ୱାଳ, ଏହା ସ୍ପଷ୍ଟ ଯେ ଓଡ଼ିଶା ପୋଲିସର କର୍ମଚାରୀ, କମିଶନରେଟ୍ ପୋଲିସର ଅଫିସରମାନେ ବୃତ୍ତିଗତ ଦକ୍ଷତାରେ କୌଣସି ରାଜ୍ୟ ବା କୌଣସି କେନ୍ଦ୍ରୀୟ ସଂସ୍ଥାଠାରୁ ଉଣା ନୁହଁନ୍ତି। ଯାହା ସିବିଆଇ କରିପାରିଲା ନାହିଁ, ତାହା ଆମ ଅଫିସରମାନେ କରିଛନ୍ତି ଏବଂ ପାତାଳରୁ ବିବନ ବିଶ୍ୱାଳକୁ ବାହାର କରିଛନ୍ତି। ଏହା ଓଡ଼ିଶା ପୋଲିସ ଉପରେ ରାଜ୍ୟବାସୀଙ୍କ ଆସ୍ଥା ବଢ଼େଇବ ବୋଲି ମୁଁ ଆଶା କରିବି। ଆମ ପାଖରେ ହୁଏତ ଅନ୍ୟ ରାଜ୍ୟର ପୋଲିସ ଭଳି ସମ୍ବଳ ନାହିଁ, କିନ୍ତୁ ବୁଦ୍ଧିମତାରେ କିଛି କମି ନାହିଁ ଏବଂ ଉଦ୍ୟମରେ କିଛି କମି ନାହିଁ। ବର୍ତ୍ତମାନ ବିବନର ବିଚାର ହେବ, ଓଡ଼ିଶାର ଏହି କଳଙ୍କିତ ଅପରାଧର ଶେଷ ଫର୍ଦ୍ଦ ଲେଖା ହେବ ଏବଂ ଆମେ ଆଶା କରିବୁ ଯେ ପୀଡ଼ିତାଙ୍କୁ ନ୍ୟାୟ ନିଶ୍ଚୟରେ ମିଳିବ ଏବଂ ଆମର ଏହି ଉଦ୍ୟମ ଆଗକୁ ମଧ୍ୟ ଜାରି ରହିବ। ଦେଖନ୍ତୁ, ବାରମ୍ବାର ମୁଁ ପ୍ରେସ୍ ବ୍ରିଫିଙ୍ଗ ବେଳେ କହିଛି ଯେ ଅପରାଧୀଙ୍କୁ ଆମେ କେମିତି ଖୋଜିପାଉ ତା'ର ତରିକା ଗଣମାଧ୍ୟମ ଜରିଆରେ ଅପରାଧୀମାନଙ୍କୁ ଦେବାଟା ଉଚିତ ନୁହେଁ, କିନ୍ତୁ ଆମେ ଯେଉଁ ଉଦ୍ୟମ କରିଥିଲୁ 3 ମାସ ବହୁତ କଠିନ ପରିଶ୍ରମ କରିଛୁ, ବିଭିନ୍ନ ଦିଗରୁ ଏ ତଥ୍ୟ ସଂଗ୍ରହ କରିବା ପାଇଁ ଉଦ୍ୟମ କରିଛୁ ଏବଂ ଶେଷରେ ଆମକୁ ଲାଗିଲା ଏ ଯେଉଁ ଜଳନ୍ଧର ସ୍ୱାଇଁ ବୋଲି ଯେଉଁ ଲୋକଟି କାମ କରୁଛି ସେଠି, ସେ ହୁଏତ ବିବନ ବିଶ୍ୱାଳ ହୋଇପାରେ ଏବଂ ଡରିପାରେ। ମୁଁ ସେଥିପାଇଁ ତାକୁ ସାଇଲେଣ୍ଟ ୱାଇପର ଆମେ ନାଁ ଦେଇଥିଲୁ। ଯଦି ଆଉ କିଛି କେଉଁଠି କରିଥାନ୍ତା, ତାହେଲେ ହୁଏତ ଧରା ପଡ଼ିଥାନ୍ତା। ଅତି ଚାଲାକ ଅପରାଧୀ ଯେ ଏତେ ବର୍ଷ ଧରି, 22 ବର୍ଷ ଧରି ଯିଏ ଲୁଚିକି ରହିଲା, ଯାହାକୁ ସିବିଆଇ ଖୋଜିକି ପାଇଲା ନାହିଁ ବର୍ଷ ବର୍ଷ ଚେଷ୍ଟା କରି, ଯାହାକୁ ଏତେ ପୁରସ୍କାର ରାଶି ଘୋଷଣା କଲେ ମଧ୍ୟ ତଥ୍ୟ ମିଳିଲା ନାହିଁ, ତାକୁ ଆମେ ବୋକା ବୋଲି ଭାବିବା ନାହିଁ। ଗୋଟେ ଅତି ଚାଲାକ ଅପରାଧୀ। ବର୍ତ୍ତମାନ ଏହି ଅପରାଧର ତଦନ୍ତ ସିବିଆଇ କରୁଛି, ଯେଉଁଟା ଗୋଟେ କେନ୍ଦ୍ରୀୟ ସଂସ୍ଥା ହାଇକୋର୍ଟଙ୍କ ନିର୍ଦ୍ଦେଶ ଅନୁସାରେ। ତେଣୁ ଆମେ ବର୍ତ୍ତମାନ ପେଶି କଲା ପରେ କୋର୍ଟରେ ଆଜି ତାକୁ ପେଶି କରିବୁ। ତାଙ୍କର ଯେଉଁ ସ୍ପେଶାଲ ପବ୍ଲିକ ପ୍ରୋସିକ୍ୟୁଟର ଅଛନ୍ତି, ତାଙ୍କ ସାଙ୍ଗରେ ଆମେ କଥା ହେଇଛୁ, ସେମାନେ କୋର୍ଟରେ ଅପେକ୍ଷା କରିଛନ୍ତି। ଆମେ ଅପରାଧୀକୁ ନେଇକି ସେଠି ୱାରେଣ୍ଟ ବଳରେ ପେଶି କରିବୁ, କଲା ପରେ ସିବିଆଇ ପରବର୍ତ୍ତୀ ତଦନ୍ତ କରିବ। କାରଣ ଗୋଟେ ଅପରାଧ ପୂର୍ବରୁ ଗୋଟେ ଅପରାଧୀର ଆଚରଣ ଏବଂ ଅପରାଧ ପରେ ତା'ର ଆଚରଣ, ସେଗୁଡ଼ିକ ଇଣ୍ଡିଆନ୍ ଏଭିଡେନ୍ସ ଆକ୍ଟ ଅନୁସାରେ ତା'ର ଗୁରୁତ୍ୱ ଅଛି। ତେଣୁ ସେ କେଉଁଠି ଥିଲା, କାହିଁକି ମିଛ ନାଁରେ ଥିଲା, ସେଇଟା ଗୋଟେ ଗୁରୁତ୍ୱପୂର୍ଣ୍ଣ ପ୍ରମାଣ। ଆମେ ଯାହା ପ୍ରାରମ୍ଭିକ ସୂଚନା ପାଉଛୁ, ସେ 2007 ମସିହାରୁ ନିଶ୍ଚିତ ଭାବରେ ଆମ୍ବିଭାଲିରେ ଥିଲା ଏବଂ 2011 ମସିହାରୁ ସେଠିକାର ସ୍ଥାୟୀ କର୍ମଚାରୀ ଭାବେ କାମ କରୁଥିଲା। ଆମେ କହିବା ସମସ୍ତଙ୍କ ପାଇଁ, ଆମ ସମସ୍ତଙ୍କ ପାଇଁ, କାରଣ ଏବେ ଆମେ ଯାହା ଜାଣୁଛେ ମଝିରେ ମଝିରେ ସେ ଓଡ଼ିଶା ବି ଆସିଛି। ତେଣୁ ଯେଉଁଠି ଏ ପ୍ରକାର ଜଣେ ଅପରାଧୀ ଜଘନ୍ୟ ଅପରାଧ କରିଛି, ଚାଞ୍ଚଲ୍ୟକର ଅପରାଧ କରିଛି, ତାକୁ ଧରିବାରେ ସାହାଯ୍ୟ କରିବାରେ ଜନସାଧାରଣ କୁଣ୍ଠା କରିବା କଥା ନୁହେଁ। ତେଣୁ ଦୋଷ କାହାକୁ ଦେବାର ନାହିଁ। ସେ ହୁଏତ ଧରି ନେଇଥିଲା ଯେ ତାକୁ ଆଉ କେହି ଖୋଜି ପାଇପାରିବେ ନାହିଁ। ସେ ଗୋଟେ ନୂଆ ପରିଚୟ ପାଇସାରିଥିଲା, ପରିଚୟ ପ୍ରମାଣପତ୍ର ଥିଲା, ଆଧାର କାର୍ଡ଼ କରିସାରିଥିଲା, ବ୍ୟାଙ୍କ ଆକାଉଣ୍ଟ ଖୋଲିସାରିଥିଲା, ତା'ର କୌଣସି ସମ୍ଭାବନା ନଥିଲା ଖୋଜି ପାଇବା ପାଇଁ। ସେ ଦୃଷ୍ଟିକୋଣରୁ ଏଇଟା ଗୋଟେ ପୋଲିସ ପାଇଁ ଅତି ବଡ଼ ଆହ୍ୱାନ ଥିଲା ଯେ ଏଭଳି ଗୋଟେ ଅପରାଧୀ
जी पुलिस ठारु आम मान समस्त 22 वर्ष लुचिकी अच्छी खोजी केमती पाइबा गोटे गोटे प्रश्न उत्तर दबा वर्तमान कथा होची जे से जहाँ परिचय पत्र व्यवहार करी पान कार्ड करी जहाँ सब करी तार कंपनी स्पन्सर करी से कागज गुड़िक सब सीबीआई कोर्ट सामने प्रस्तुत करेंगे कारण मुझे जोटा कहली अपराध पर गोटे अपराधी आचरण सेटा गोटे प्रमाण सेटा कोर्ट निश्चय विचार को ने आपड़ जदि देखिए हाइकोर्ट जजमेंटर पारा 23 देखिए हाइकोर्ट मैं अत्यंत अवशोष व्यक्त करते जे केस टुनिया को आ पदिया को दंड दे किंतु मूल आसामी धरा पड़ला ना एवं यही अभियुक्त जी पीड़िता बारंबार कहते जेपर्यंत मूल आसामी धरा पड़नी जी प्रथम दर्शन करा जी प्रथम गाड़ी अटकईला जी यार मूल सूत्रधार ताकू जपर्यंत न धराई से पर्यंत मत न्याय मिलना से दृष्टिकोण मु भावी ये आमपाई गोटे बहुत बड़ आह्वान था और आमर जो अफसर मैंने अच्छा बहुत उद्यम कर गोटे कष्ट केस था ब्लाइंड केस था एवं ताको समान समाधान कर अभियुक्त करिवार कोनसी मु प्रथमे कहली जे तदंत सीबीआई करूची निष्पत्ति सीबीआई तांकर जो पब्लिक प्रोसिक्यूटर अछंती सेमाने नेबे किंतु मोर जा धारणा होची अनेक क्षेत्रु साक्षी हेबे कारण सेमाने यदि साक्षी हेबे ताले आमको प्रमाण करियो कोर्ट के से जो दफाटा आश्रय दवा अपराधी को आश्रय देवार जो दफाटा सेटा अत्यंत गोटे दुर्बल दफा आम मूल कथे देखा जे जो 2376 2G जो थे गैंग रेप कथा पड़ी सेटारे जदि सजा हम ताले आजीवन जमती रही आमर उद्यम रुक न्याय मिलू पीड़िता न्याय मिलू और सबुदिन मृत्यु पर्यंत से जेल रो सीबीआई कोर्ट।